ଆପଣ ପାଖକୁ ଯିବାକୁ ଚାହିଁବି ଯେ ଆପଣମାନେ ଯୁବପିଢ଼ି ଯେ ହୁଏତ ଆପଣଙ୍କ ପାଇଁ ହେଇପାରିଲାନି, ଆପଣଙ୍କ ପରପିଢ଼ି ଆସିଲେ ସେମାନେ ହୁଏତ ଉପକୃତ ହେଇଥାନ୍ତେ। ଆପଣ ଏଇ ଜାଗାରେ ରହିଲା ପରେ ରାସ୍ତା ପାଖରେ ରହୁଛନ୍ତି, ଏତେ ଲୋକ ଯାଉଛନ୍ତି, ଭୋଟ ନେଲାବେଳେ ସମସ୍ତେ ଆସୁଛନ୍ତି, ନଜର କାହିଁକି କାହାର ପଡ଼ିନି ବୋଲି ଭାବୁଛନ୍ତି? ଆଜ୍ଞା, ମୁଁ ପ୍ରଶାସନ ଆଉ ଆମର ଓଡ଼ିଶା ସରକାରକୁ ଏହା ନିବେଦନ କରୁଅଛି ଯେ ଆମ ସାହିରୁ ବହୁତ ସମସ୍ୟାରେ ରହିଛନ୍ତି, କାରଣ ଗାଧେଇବା ପାଇଁ ବି ଟିକେ ଆମ ଏଇ ପାଖାପାଖି ଆମେ 2-3 କିଲୋମିଟର ନଗଲେ ଟିକେ ଗାଧେଇ ପାରୁନୁ ଏଇ ସ୍ଥାନରେ। ତାପରେ ଏକରେ ଆମ ସାହିରେ ଅନେକ ଲୋକ ସାପ କଣ୍ଟିଆ ଭିତରେ ବି ବହୁତ କ୍ଷତିକାରକ ହେଉଛନ୍ତି। ଆଉ ଆପଣ ଟିକେ ହେପଟେ କ୍ୟାମେରାଟା ବୁଲେଇବେ ଟିକେ ଦେଖିବେ, ସେଇଭଳି ଲୋକମାନଙ୍କୁ ସୁବିଧା ବି ଟିକେ ମିଳୁନାହିଁ, ତ ଏମାନଙ୍କର ପାଇବାର ଯୋଗ୍ୟତା ଅଛି କି ନାହିଁ, ମୁଁ ଏହା ହିଁ ପ୍ରଶାସନକୁ ମୁଁ ନିବେଦନ କରୁଅଛି, ଆମ ଓଡ଼ିଶା ସରକାରକୁ ମଧ୍ୟ ନିବେଦନ କରୁଅଛି ଯେ ଏହିପରି ମଣିଷମାନଙ୍କର ପାଇବାର ଉଚିତ, ଆଉ ସମସ୍ତେ ବଞ୍ଚିବା ସମସ୍ତେ ପାଇବାର ଅଧିକାର ଅଛି, ମୁଁ ଏହା ହିଁ ମୁଁ ନିବେଦନ କରୁଅଛି ଆମର ପ୍ରଶାସନକୁ ଆଉ ଆମ ଓଡ଼ିଶା ସରକାରକୁ ବି ଏହା ମୁଁ ନିବେଦନ କରୁଅଛି ଯେ ଏମାନଙ୍କର ପାଇବାର ହିଁ ଯୋଗ୍ୟତା ଅଛି। କାହାର ରେସନ କାର୍ଡ଼ ଅଛି ହେଲେ ଆଧାର କାର୍ଡ଼ ନାହିଁ ବୋଲି ଆମମାନଙ୍କୁ ସେଇ ଆହାର ଯେଉଁ ଗୁଡ଼ିକ ମିଳୁଅଛି ଆମମାନଙ୍କୁ ସେ ଆହାର ବି ଦେଉନାହାନ୍ତି, କାରଣ ଆଧାର କାର୍ଡ଼ ନଦେଲେ ଲିଙ୍କ ନହେଲେ ସେମାନେ ସେ ଆହାରକୁ ଦେଉନାହାନ୍ତି। ତ ଆଧାର କାର୍ଡ଼ ସାର୍, ଆମେ ତ ସିତରା ଜାତି ସାର୍, ଆମେ ହସ୍ପିଟାଲକୁ ଯଦି ନ ନେଇକି ଯଦି ଡେଲିଭରି କରି ନ ପାରୁଛୁ ତାହେଲେ ସେମାନେ କ'ଣ କରୁଛନ୍ତି, ଏମାନଙ୍କର ଆଧାର କାର୍ଡ଼ ହେବ ନାହିଁ। ତାପରେ ସରପଞ୍ଚ ଲେଖା ବି ଆମେମାନେ ନେଇକି ସେଇ ବ୍ଲକ ଗୁଡ଼ିକ ଯାଉଛୁ, ଯେଉଁ ସ୍ଥାନରେ ଆଧାର କାର୍ଡ଼ ହେଉଛି ସେଇ ଜାଗାକୁ ଯାଉଅଛୁ, ତଥାପି ସେମାନେ ଏଇ ସରପଞ୍ଚ ଲେଖାରେ ହେବ ନାହିଁ କହୁଛନ୍ତି। ତ ସାର୍, ଆମେ ଆଉ କିପରି ଆମେ ଉପାୟ ବାହାର କରିକି ଆମେମାନେ ସେଇ ଜିନିଷକୁ କରିପାରିବା, ତ ଏହା ଆମେ ସରକାରକୁ ନିବେଦନ କରୁଅଛୁ ଆଉ ପ୍ରଶାସନ ଭାଇମାନଙ୍କୁ ବି ମଧ୍ୟ ନିବେଦନ କରୁଛୁ ଯେ ଏଇ କାର୍ଯ୍ୟ ଯେପରି ଆମ ସାହିକୁ ସୁରକ୍ଷା ଆସୁ, ଆମମାନଙ୍କୁ ଖାଇବା ପାଇଁ ବି ପାଣି ଜଳ ଆମ ସାହିର ଅଭାବ ହେଉଅଛି, ଆମମାନେ ଗୁଡ଼ାଖୁ ଭଳିଆ ପାଣିକୁ ସାର୍ ମାନେ ଆପଣମାନେ ସେ ପାଣିରେ ମୁହଁ ଟିକେ ଧୋଇବା ପାଇଁ ଆପଣମାନେ ଘୃଣା କରିବେ, ସେ ପାଣିକୁ ଆମମାନେ ପିଇକି ଆମମାନେ ବଞ୍ଚୁଅଛୁ। ଆମ ସାହି 250 ବସ୍ତିରେ 2ଟି ଟ୍ୟୁବ୍ୱେଲ୍ ଅଛି, 2ଟି ଟ୍ୟୁବ୍ୱେଲ୍ରେ ଏତେ ପରିବାର ଆମମାନେ କିପରି ଚଳୁଅଛୁ ଆମମାନେ ହିଁ ଜାଣୁଅଛୁ। ତ ସାର୍, ଏହାକୁ ପ୍ରଶାସନ ବା ଆମ ସରକାର ଯଦି ଏହାକୁ ନ ବୁଝିବେ, ଘର ଦୁଆର ଖଣ୍ଡେ ନଦେବେ, ଲୋକମାନେ ଘର ଦୁଆର ବିକଳରେ ମରିଯାଉଛନ୍ତି, ସାପ କଣ୍ଟିଆ କାମୁଡ଼ିକି ମାରିଦେଉଛି। ବୟସ 55 ଭିତରେ। ମୁନୁ ଜମି ପଟ୍ଟା ପାଇଁ ଆପଣ ଯାଇଛନ୍ତି ନା ଯାଇନାହାନ୍ତି କେବେ? ନାହିଁ, କେବେ ଯାଇନି ସାର୍। ଆଶା କରୁଛନ୍ତି ଜମି ପଟ୍ଟା ମିଳିବ ନା ନାହିଁ? ମିଳିବ ବୋଲି ତ ଆଶା କରୁଛନ୍ତି, କାହିଁ ଶୁଣୁଛନ୍ତି ସାର୍, କହିଲେ ବି କେହି ବି ଶୁଣୁନାହାନ୍ତି। ନାହିଁ, ଭୋଟ ବେଳେ ଆସୁଛନ୍ତି? ଭୋଟ ବେଳେ ଆସୁଛନ୍ତି, ଆଉ ପଛ ବେଳକୁ ଆଉ କିଏ ଅନଉଛି, ଆଉ ଅନେଇବାର ନାହିଁ। ଆମକୁ ଦେବ, ଏଇଟାକୁ ଦେବ, ସେଇଟାକୁ ଦେବ, ତୁମର କିଛି ପାଇବ କହିଲା ବେଳକୁ କହିବାର କହିଦେଉଛନ୍ତି, ଦେଖିଲା ବେଳକୁ କିଛି ଆଉ ଦେବାର ନାହିଁ, କିଛି ନାହିଁ, ଆଉ ଶୁଣିବେ ଅନେଇବେ ନାହିଁ ସାର୍। ପାଣି ସମସ୍ୟା କେମିତି ହେଉଛି? ପାଣି ତ ଏଇଭଳିଆ, ଆଉ ଖାଇବାକୁ ପୁରା ନାଲିଆ ହେଉଛି ପାଣି, ଆଉ ଚାହା ଭଳିଆ, ଆଉ ଏ ପାଣି ଖାଇବାକୁ ଲୁହାର ଯେଉଁଟା ଲୁହା ପାଣିଟା, ଆଉ କ'ଣ କେମିତି ନାଲିଆ ଚାହା ଭଳିଆ, ଆଉ ବାବୁ ସରକାରୀ ବାବୁମାନେ ସେ ପାଣି ପିଇପାରିବେ ତ? କାହିଁ ପିଇପାରିବେ, ଆମେ ନହେଲା ଲୋକ, ଗରିବ ଲୋକ ପିଉଛୁ, ଆଉ କେଉଁଠୁ ଆଣିକିରି ପିଇବୁ? ସେମାନେ ତ ବଡ଼ ଘରିଆ ଲୋକ, କେଉଁଠୁ, ଆଉ ଆମେ ତ ଗରିବ ଲୋକ, କେଉଁଠୁ ଯିବୁ ଆଉ ପାଣି ପିଇବାକୁ? କେତେ ବର୍ଷ ପରେ ଆପଣଙ୍କ ସୁବିଧାର ସମସ୍ୟାର ସୁବିଧା କରା ବୋଲି ଆପଣଙ୍କୁ ଲାଗୁଛି? କହିଲେ ତ ଆଜ୍ଞା ଶୁଣୁନାହାନ୍ତି, ଆଉ କ'ଣ କରିବା, ଆମ ନିଜ ହାତର ଜିନିଷ ଯେ ଆମେ କରିପାରିବା କି ସାର୍? ସେମାନଙ୍କୁ ଆମେ ଯେତେବେଳେ ଜଣଉଛୁ କିଛି ହଁ ବୋଲି କହୁଛନ୍ତି, ହଁ କଲା ବେଳକୁ ଆଉ କେତେବେଳେ ଶୁଣୁନାହାନ୍ତି ସାର୍। ଘର ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳୁଛି ସମସ୍ତଙ୍କୁ ମିଳିଲାଣି? ନାହିଁ ସାର୍, ଗୋଟେ ବି କିଛି ମିଳିନି। ନାହିଁ, ନାହିଁ ଶୁଣୁ ନାହିଁ, ହଁ କରୁଛି ଯେ କିଛି କହିଲେ କିଛିଟା ଶୁଣୁନି, ନାହିଁ ଶୁଣୁନି ବୋଲି ଭାବୁଛନ୍ତି? ଆମେ ତ ବହୁତ ଚେଷ୍ଟା କରିକି ତାଠେ ଦବଡ଼ି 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 ଦବଡ଼ିବି, ଆଉ ଥକି ଗଲୁଣି, କେତେଥର ଦବଡ଼ିବୁ, ତେବେ ବି ସେ ଶୁଣୁନି। ନାହିଁ, ୟାପରେ ଭୋଟ ଦେବାକୁ ଆସିଲେ ଯେତେବେଳେ ଭୋଟ ମାଗିବାକୁ ଆସିବେ, ଆପଣ ପଚାରିବେ ନା ନାହିଁ ଯେ ଆରଥର ଯେଉଁ କଥା କହିଥିଲ ଏଥର ହବ ନା ନାହିଁ? ଏଇଟାକୁ ପଚାରିବା, କହିବା ଭୋଟ ବେଳକୁ ଦବଡ଼ୁଛ, କିଛି କଥାଟା କ'ଣ ପାଇଁ ଶୁଣୁନ ବୋଲି ଏଇଟା କହିବା ଆଉ।